ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ମୁଁ ବିଶ୍ୱରେଖା ତ୍ରିପାଠୀ, ପିଜି ଡିପାର୍ଟମେଣ୍ଟ ଅଫ୍ ୟୋଗା। ମୁଁ ଆଜି ଗୀତାର ଦ୍ୱାଦଶ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକଟି ପଢ଼ିବାକୁ ଯାଉଛି। ମଯ୍ୟବେଶ୍ୟ ମନୋଜେମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତମଯୁକ୍ତ ତମାମତା। ଏହାର ଅର୍ଥ ହେଲା, ଅର୍ଜୁନଙ୍କ ପ୍ରଶ୍ନ ଶୁଣି ସଗୁଣ ଉପାସନା ଶ୍ରେଷ୍ଠ ବୋଲି ଭଗବାନ କହୁଛନ୍ତି। ଏକାଗ୍ର ମନରେ ଭଗବାନଙ୍କୁ ନିରନ୍ତର ଭଜନ କରିବା ଉଚିତ, କାରଣ ଗୋପୀଙ୍କ ପରି ଗୋଦହନ ସମୟରେ ଧାନ୍ୟାଦି କୁଟିବା, ଦଧି ମନ୍ଥନ, ଅଗଣା ଲିପା, ସନ୍ତାନ ପାଳନ, କାନ୍ଦୁଥିବା ଶିଶୁକୁ ଗୀତ ଶୁଣାଇବା, ଘର ଧୋଇବା ଓ ଝାଡ଼ୁ କରିବା ଆଦି କର୍ମ ସମୟରେ ପ୍ରେମପୂର୍ଣ୍ଣ ଚିତ୍ତରେ ନେତ୍ରରୁ ଲୁହ ଗଦଗଦ ବାଣୀରେ ଶ୍ରୀକୃଷ୍ଣଙ୍କ ନାମଗାନ କରୁଥିଲେ। ସେହିପରି ପ୍ରତ୍ୟେକ କର୍ମ କରୁଥିବା ସମୟରେ ପରମ ବନ୍ଦନୀୟ ସେ ସର୍ବଶକ୍ତିମାନ ସମ୍ପୂର୍ଣ୍ଣ ଗୁଣସାଗର ପ୍ରଭୁଙ୍କଠାରେ ତଲ୍ଲୀନ ହୋଇ ତାଙ୍କ ଗୁଣ, ନାମ, ରୂପ, ଲୀଳା ପ୍ରେମପୂର୍ବକ ସ୍ମରଣ ଚିନ୍ତନ କରି ଏକାଗ୍ର ଚିତ୍ତରେ ତାଙ୍କୁ ନିରନ୍ତର ଧ୍ୟାନ କରିବା ହିଁ ପ୍ରକୃତ ଉପାସନା। ପ୍ରଭୁଙ୍କଠାରେ ଅତୀବ ବିଶ୍ୱାସ କରିବାକୁ ଶ୍ରଦ୍ଧା କୁହାଯାଏ। ପ୍ରହ୍ଲାଦ ପରି ଭଗବାନଙ୍କଠାରେ ସର୍ବୋତ୍ତ ଭାବେ ସମର୍ପିତ ହେବା ହିଁ ବିଶ୍ୱାସ ମିଶ୍ରିତ ଶ୍ରଦ୍ଧା। ସେହି ଶ୍ରଦ୍ଧାଯୁକ୍ତ ଭାବେ ପରମେଶ୍ୱରଙ୍କୁ ଭଜନ କରିବା ବିଧେୟ। ମୋତେ ଭଜନ କରୁଥିବା ଭକ୍ତ ଗୋପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ ବୋଲି ଭଗବାନ ଏହିଠାରେ କହିଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ କେଡି କୁଲଦୀପ, ବିଶ୍ୱରେଖା ତ୍ରିପାଠୀଙ୍କ ହଜବେଣ୍ଡ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ସୁନ୍ଦର ଭଜନଟିଏ ମୁଁ ଜଗନ୍ନାଥଙ୍କ ପାଇଁ ଆପଣମାନଙ୍କ ପାଖରେ ଗାଇବାକୁ ଯାଉଛି। ଆଶା ରଖିବି ସମସ୍ତଙ୍କୁ ଭଲ ଲାଗିବ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।